ଆପଣ ଦେଖୁଛନ୍ତି ଆମ୍ଟି ଯେଉଁଠି ପିଲାଙ୍କୁ କୌଶଳକ୍ରମେ ଶିକ୍ଷା ଦେବା ପାଇଁ ବିଦ୍ୟାଳୟମାନଙ୍କରେ ସରକାର ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି, ତେବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆକ୍ରୋଶରେ ଅନେକ ଛାତ୍ରଛାତ୍ରୀ ପଢ଼ୁଥିବା ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି। ଏବେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଧୀନ କନାଗା ଉନ୍ନତ ବିଦ୍ୟାଳୟରେ ଜଣେ ଛାତ୍ରର ସାମାନ୍ୟ ଭୁଲ ନେଇ ଶିକ୍ଷକ ମାଡ଼ ମାରିଥିବା ଦେଖାଦେଇଛି। ଦଶମ ଶ୍ରେଣୀ ଛାତ୍ର ବିକାଶ ତାଣ୍ଡି ସଂସ୍କୃତ ପରୀକ୍ଷା ଖାତାରେ ଇଂରାଜୀ ଲେଖିଥିବା ତ୍ରୁଟି ଦେଖାଇ ଶିକ୍ଷକ ଜଣକ ମାଡ଼ ମାରିଥିବା ନେଇ ଲୋକଙ୍କ ଭିତରେ ଉତ୍ତେଜନା ଦେଖାଯାଇଥିଲା। ଏବେ ଏନେଇ ସମ୍ପୃକ୍ତ ଶିକ୍ଷକ ଜଣକୁ ପଚାରିବାରୁ ପିଲାର ଭଲ ପାଇଁ ମାଡ଼ ମାରିଥିବା କଥା କହିଥିଲେ। ଏ ଘଟଣା ସମ୍ପର୍କରେ ଧର୍ମଗଡ଼ ଶିକ୍ଷା ଅଧିକାରୀ ଶିକ୍ଷକଙ୍କୁ ଡାକି ପଚରାଉଚରା କରୁଥିବା ଜଣାପଡ଼ିଛି। କଳାହାଣ୍ଡିର ସୁଭାଷ ଚନ୍ଦ୍ର ବାଗଙ୍କ ରିପୋର୍ଟ, ଆମ୍ ଟିଭି।